ଜୟ ଜଗନ୍ନାଥ, ହର ହର ମହାଦେବ। ପବିତ୍ର ଅକ୍ଷୟ ତୃତୀୟାରେ ଆରମ୍ଭ ହୋଇଥିବା ଚାପ ଖେଳର କିଛି ଦୃଶ୍ୟ। ସେହିଦିନ ସକାଳୁ ସକାଳୁ ଶ୍ରୀ ରାମ ମନ୍ଦିର ଅଯୋଧ୍ୟାଙ୍କର ଗୋଟିଏ ପ୍ରସାଦ ଜଣେ ଅଙ୍କଲ ଦେଇଯାଇଥିଲେ। ଏଇଟା I think ତାଙ୍କୁ ପେଠା କହନ୍ତି, ଯେଉଁଟାକି ପାଣି କଖାରୁରୁ ତିଆରି ହୋଇଥିବା ଗୋଟେ ପ୍ରକାର ମିଠା। ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି କି ପଶୁ ପକ୍ଷୀ ସମସ୍ତଙ୍କ ପାଇଁ ଜଳ ରଖିବା। ତ ମୁଁ କେଉଁଠି କେଉଁଠି ରଖେ କିମ୍ବା ତା'ର ୟୁଜ୍ଟା ମୁଁ ଏଠି ଦେଖାଉଛି। ବାହାରେ ଗୋଟେ ଜାଗାରେ ରଖିଥିଲି। ଆମ ଘରେ ବର୍ଷକୁ ଦୁଇଥର ଖଣ୍ଡେ ପଲମ ଆସେ, ତ ପଲମରେ ପାଣି ରଖିବାକୁ ସୁବିଧା ହୁଏ। ମୁଁ ପାଣି ରଖିଥିଲି। ସେ ପକ୍ଷୀଟି କେତେ ଖୁସିରେ ଆସିକି ସେ ସେଥିରେ ଗାଧୋଉଥିଲା। ଇଭିନ୍ ଗାର୍ଡ଼େନ୍ ଭିତରେ ଇଭିନିଂ ଟାଇମ୍ରେ ବି ପକ୍ଷୀ ବହୁତ ସାରା ଆସନ୍ତି। ସୋ ଆପଣମାନେ ବି ଚାହିଁଲେ ବହୁତ ସାରା ଜିନିଷ ଲଗେଇକି ବି ତାଙ୍କ ପାଇଁ ଖାଦ୍ୟ ଓ ପାଣିର ବ୍ୟବସ୍ଥା କରିପାରିବେ। ବେଶୀ ଜିନିଷ ମାନେ କିଛି ନାହିଁ, ଆପଣଙ୍କ ଘରେ ଥିବା ଛୋଟ କଂସା କି କ'ଣ, ତା ଦେହରେ ଆପଣ ରଖିକି ଛାଡ଼ିଦେବେ। ସେମାନଙ୍କର ଦରକାର ହେଲେ ସେମାନେ ଆସିକି ଗାଧେଇବେ, ପାଣି ପିଇବେ। କିମ୍ବା କୌଣସି ଗଛ ମୂଳରେ ବି ରଖିଦେଇପାରିବେ କୌଣସି ପାତ୍ରରେ, କାରଣ ଗଛଟା ଆସିକି ସେମାନେ ଫୁଲରେ ବସନ୍ତି କିମ୍ବା ଗାର୍ଡ଼େନରେ ଆସି ବୁଲାବୁଲି କରନ୍ତି, ସେଥିରୁ ବି ସେ ପାଇବେ। ଇଏ ହେଉଛି ମୋ ଗାର୍ଡ଼େନର କିଛି ଫୁଲର ଦୃଶ୍ୟ। ବିଭିନ୍ନ ପ୍ରକାର ମନ୍ଦାର ଏବଂ ଲାଷ୍ଟ କଇଁ ଗଛ ଲଗେଇଥିଲି, ତ ଏ ବର୍ଷ ବହୁତ ସାରା କଇଁ ଫୁଲ ଫୁଟୁଛି ସେଥିରେ।